ଜଖମ ଜାଗାରେ ଆଉ ମଲମ ଲାଗିବନି, କି ପୀଡ଼ା କଷ୍ଟରୁ ମୁକ୍ତି ପାଇବା ପାଇଁ ଆଉ ତିନି ଓଳା ଔଷଧ ଖାଇବାକୁ ପଡ଼ିବନି, କାରଣ କେଟୁ ଆଉ ଦୁନିଆରେ ନାହିଁ। ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଯାଇଛି ସେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ଆମେ ଗୋଟିଏ କୁକୁର ଓ ତା ମାଲିକର କଥା କହୁଛୁ। କେଟୁ ଦୀର୍ଘଦିନ ପକ୍ଷାଘାତ ରୋଗରେ ପଡ଼ିବା ପରେ ଏଇ କିଛି ଦିନ ତଳେ ତାର ମୃତ୍ୟୁ ହୋଇଛି। କେଟୁ ବକୁଟେ ହୋଇଥିବା ବେଳେ ଢେଙ୍କାନାଳ କୁମ୍ଭାର ସାହି ଅଞ୍ଚଳର ସନ୍ତୋଷ କୁମାର ମହାନ୍ତି ତାକୁ ଘରକୁ ଆଣିଥିଲେ। ତିନି ବର୍ଷ ହେବା ପରେ ଟାଇଲ କାମ ଚାଲିଥିବା ବେଳେ ହଠାତ୍ ମେସିନ୍ କଟର ଶବ୍ଦ ଶୁଣି କେଟୁ ଅସ୍ତବ୍ୟସ୍ତ ହୋଇ ଚେତା ଶୂନ୍ୟ ହୋଇଯାଇଥିଲା। ତାକୁ ଡାକ୍ତରଖାନା ନେବା ପରେ ତାର ପାରାଲିସିସ୍ ହୋଇଥିବା ଜଣାପଡ଼ିଲା। ସେବେଠୁ ମାଲିକ ସନ୍ତୋଷ ତାକୁ ଆଉ ବାହାରେ ନ ଛାଡ଼ି ପାଖରେ ରଖି ଯତ୍ନ ନେବା ଆରମ୍ଭ କରିଦେଲେ। ଦୀର୍ଘ ଛଅ ବର୍ଷ କାଳ ତାର ଯତ୍ନ ନେବା ପରେ ଶେଷରେ କେଟୁ ଆଖି ବୁଜି ଆରପାରିକୁ ଚାଲିଯାଇଛି। ଦୁଇ ତିନି ବର୍ଷ ପର୍ଯ୍ୟନ୍ତ ବହୁତ ଗେଲାଦରେ ରହିକରି ଘରର ପୁରା ସବୁ ସମସ୍ତଙ୍କ ସହିତ ମିଶିଗଲା, ଯେମିତି ଗୋଟେ ଘର ମେମ୍ବର ଭଳିଆ ଏତେ ସ୍ନେହ ଭାବରେ ଏମିତି ରହିଲା, ଟ୍ରେନିଂ ନେଲା, ଭଲ ଇଏ କରି ରହିଲା। ତା'ପରେ ସେ ଏତେ ସ୍ନେହ କୁକୁରଟା ଯେମିତି ରୋଷେଇ ହେଉଥିବ, ସେ ରୋଷେଇକୁ ଅନେଇକି ରହିଥିବ, ସେ ଜାଣିବ ରୋଷେଇ ହେଉଛି ମୋତେ ପଛରେ ଖାଇବାକୁ ଦିଆହେବ, ସେ ଅପେକ୍ଷା କରିକି ଥିବ, ସବୁ କଥା ଗୋଟେ ବୁଝିପାରିବା ଭାରି ସ୍ନେହ କୁକୁରଟା। କିନ୍ତୁ ତିନି ବର୍ଷ ପରେ ଆମର ସେ ଘର ଚଟାଣ ଯେଉଁ ମାର୍ବଲ ପଡ଼ିଲା କଟା ହେଲା, ସେଇ ସାଉଣ୍ଡରେ ସେ କେମିତି ଗୋଟେ ଡରିକିରି ସେବେଠାରୁ ସେଇଦିନ ତାର ବାହାରିଲା ଏ ରୋଗଟା। ଏମିତି ଖାଲି ଡରିଲା ଆଉ ଘର ସାରା ଖାଲି ଦୌଡ଼ିଲା, ପାଟିରୁ ଲାଳ ବହୁତ ବାହାରୁଥିଲା। ବହୁତ ଲୋକ ବି କହିଛନ୍ତି ନା ଗୋଟେ ଇଞ୍ଜେକ୍ସନ୍ ଦେଇଦେଉ ନା ସିଏ ଚାଲିଯାଉ, ନା ନା ଆମେ ସେମିତି କରିପାରୁନୁ, ଆମେ ତ ଅପେକ୍ଷା କରିଥିଲୁ, ଭଗବାନ ଯେବେ ତ କୃପା କରିକି ନେବେ ନିଅନ୍ତୁ। ଆଉ ଏଇ ମାସେ ହଉ ବହୁତ ସିରିଏସ୍ ହେଇକି ପଡ଼ିଲା, ଯେତେ ସାଲାଇନ୍ ଇଞ୍ଜେକ୍ସନ୍ ବହୁତ ଦେଇଛୁ କିନ୍ତୁ ଆଉ କିଛି ରେସ୍ପଣ୍ଡ କଲାନି, ଆସ୍ତେ ଆସ୍ତେ ପଡ଼ିକି ସେ ଚାଲିଗଲା। ଆମକୁ ବହୁତ ଦୁଃଖ ଲାଗୁଛି, ଗୋଟେ ଆମ ଘର ମେମ୍ବର ଭଳିଆ ଥିଲା, ସେଥିପାଇଁ ଆମେ ଏଇଟା କ୍ରିୟାକର୍ମ କେମିତି କାର୍ଯ୍ୟ ସାରିଦେଲୁ, ଆଜି ବି ତା ପାଇଁ ଗୋଟେ ହୋମ କରିଛୁ। ଆଉ ଆମେ ଚାହୁଁଛୁ ଭଗବାନ ତାକୁ ମୋକ୍ଷ କରିଦିଅନ୍ତୁ, ତାଙ୍କ ପାଖରେ ରଖନ୍ତୁ, ଆଉ ଜୀବଜନ୍ମରେ ସେ ଜନ୍ମ ନ ହଉ। ଆଉ କେଟୁ ମରିଗଲା ପରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରାଦ୍ଧ କ୍ରିୟା କରାଯାଇଥିଲା। ବ୍ରାହ୍ମଣ ଆସି ମନ୍ତ୍ରଧ୍ୱନି ପାଠ କରି ତାର ଆତ୍ମାର ସଦ୍ଗତି ପାଇଁ କାମନା କରିଛନ୍ତି। ମଣିଷ ମରିଗଲେ ଯେମିତି କ୍ରିୟାକର୍ମ କରାଯାଇଥାଏ, ଠିକ୍ ସେହିଭଳି ପରିବାର ସଦସ୍ୟମାନେ ମଧ୍ୟ କ୍ରିୟାକର୍ମରେ ସାମିଲ ହୋଇଥିଲେ। ଏଇ ଦେଖୁନାହାନ୍ତି କେମିତି ବ୍ରାହ୍ମଣ ବେଦ ମନ୍ତ୍ର ପାଠ କରୁଛନ୍ତି, ଆଉ ପରିବାର ଲୋକେ ହୋମରେ ଆହୁତି ଦେଉଛନ୍ତି। ଗୋଟେ ଘରର ତାକୁ ଗୋଟେ ମେମ୍ବର ଭଳିଆ ପୁରା ଘରର ପୁଅ ଭଳିଆ ଥିଲା, ଖାଇବାକୁ ପାଟି ନ ଖୋଲିଲେ ବି ତା ଆଖିରେ ଆଖିରେ ସେ ଖାଇବାକୁ ମାଗେ, ଆଉ ଖାଦ୍ୟ ଥିବ ତାର ସବୁଠୁ ପ୍ରିୟ ଥିଲା ବରା, ବାପା ଆଣିବେ ବରା ଆଳୁଚପ ସିଙ୍ଗିଡ଼ା ସବୁ ଥୁଆ ହେଇଥିବ, ସେ ଠୁଙ୍ଗା ହେଇଥିବ ଖାଲି ବରାଟା ଖାଇଦେଇ ପଳେଇବ। ଆଉ ସମସ୍ତେ ଆମେ ଦୁଃଖିତ, ଆଜି ଯେହେତୁ ସେ ଆଉ ଚାଲିଗଲା ଆମ ଗହଣରୁ, ତେଣୁ ଦୁଃଖ ପ୍ରକାଶ କରିବା କଥା, ଆଉ ତ ଭାବିଲେ କିଛି ହେବନି। କିନ୍ତୁ ବହୁତ ସେବା ଶୁଶ୍ରୂଷା ପାଇଛି, ଯେତିକି ଦିନ ବି ସେ ବହୁତ କଷ୍ଟରେ ରହିଲା ତା ସେବା ଶୁଶ୍ରୂଷା ପାଇଲା। କିନ୍ତୁ ଯେହେତୁ ଫିଡ୍ସର ସେମିତି ପର୍ଟିକୁଲାରଲି କିଛି ଟ୍ରିଟମେଣ୍ଟ ହେଇପାରୁନି, ଜେନେଟିକାଲି ସମସ୍ତେ କହିଲେ ଜେନେଟିକାଲି ଇସ୍ୟୁ ରହୁଛି ତା'ର, ଜେନେଟିକ୍ସ ରୋଗରେ ଆମେ ବହୁତ ପ୍ରକାର ଟ୍ରିଟମେଣ୍ଟ ବି କରାଯାଇଛି, ବିଭିନ୍ନ ଭେଟନାରୀ ଡକ୍ଟରମାନଙ୍କଠୁ ଆମେ ହେଲ୍ପ ପାଇକି ବହୁତ ପ୍ରକାର ଟ୍ରିଟମେଣ୍ଟ କରିଥିଲୁ, ତା ଭିତରେ ଆମେ ଏତିକି ଦିନ ଭିଡ଼ି ଆଣିଛୁ ତାକୁ। କିଛି ଜାଗାରେ ବାପା ମା ବୃଦ୍ଧ ହୋଇଗଲେ ପୁଅ ଝିଅ ଆଉ ବାପା ମାଙ୍କୁ ପଚାରୁନାହାନ୍ତି, ମଣିଷ ଏବେ ମଣିଷକୁ ଚିହ୍ନୁ ନାହିଁ। ହେଲେ ଏଠି ଏ ମଣିଷ ଆଉ କୁକୁର ସମ୍ପର୍କ ହିଁ ବୟାନ କରୁଛି, ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।